ବୁଝିଲୁ ଭାଇ ଆଉ ପାଠ ଛାଠ ପଢି କିଛି ଲାଭ ନାହିଁ। ଆଚ୍ଛା କଣ ପାଇଁ ଏମିତି? କଣ ପାଇଁ ଏମିତି ତୁ କଣ କିଛି ଜାଣିନୁ? ଆଗରୁ ଆମେ ସବୁ ସିଗ୍ନେଚର କରନ୍ତି, ଯୋଉଠିକି ଗଲେ ଆମ ନାଁ ଯାହା ବି ସବୁ ହଉ ଆମେ ସବୁ ଲେଖୁଥିଲେ। ଏବେ ଦେଖୁନୁ ଆଜିକାଲି ଟିପ ମୋର କେମିତି। ମୁଁ ଆଜି ଯାଇଥିଲି ହଉଛି ରେସନ ଆଣିତେ, ମୋର ଏବେ ଟିପ ନେଇଛନ୍ତି। ଆଉ ଗୋଟେ ଏକ୍ଜାମ ଦେଇଥିବି ଛୁଆ ଯାଉଛନ୍ତି ତାଙ୍କର ବି ଟିପ ନଉଛନ୍ତି। ଆଉ ଖାଲିଟାରେ ପାଠ ପଢିବା ଆଉ ପାଠ ଛାଠ କେହି ପଢିବେନି। ମତେ ଲାଗୁଛି ଆମେ ମାନେ ଦିନକୁ ଦିନ ପୁରାତନ ଦିଗକୁ ଯାଉଛନ୍ତି। କଣ ପାଇଁ ଜାଣିଛୁ? ନା ଜାଣିନୁ? ଏତିକି ଜାଣିନୁ କଣ କରିବୁ ଜୀବନ ତୁ କିଛି କରିପାରିବୁନି, ତୁ ଜୀବନରେ କିଛି କରିପାରିବୁନି। ହଉ ଶୁଣୁ, ଆଗରୁ ସବୁ ଦେଖିବୁ ମାନେ ଝିଅ ମାନେ ସବୁ ଢିଲା ଢିଲା ଡ୍ରେସ ମୁଣ୍ଡରେ ସବୁ ଘୋଡେଇକି ଏମିତି ସବୁ ଯାଉଥିଲେ। ଏବେ କାଲି ଝିଅ ମାନେ ମଧ୍ୟ ସେଇଆ କରୁଛନ୍ତି। କଣ ପାଇଁ ଜାଣିଛୁ? ଦେଖିବୁ ଏବେ କାଲି ସବୁ ଢିଲା ଜିନ୍ସ ପୁରା ଢିଲା କୁର୍ତ୍ତି ସବୁ ଢିଲା ଢିଲା ପିନ୍ଧୁଛନ୍ତି। ଆଜିକାଲି ଆହୁରି ଗୋଟେ କଥା ଜାଣିଛୁ? ଇନଷ୍ଟାରେ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି। କଣ ଜାଣିଛୁ? ଯାହାକୁ ଦେଖିବୁ ସେ ଗଛର କିଏ ପତ୍ର ପିନ୍ଧି ପଡୁଛି, କିଏ ତା ଫୁଲ ଫଳ ପେପର କାଗଜ କଣ ନାହିଁ କଣ ସବୁ ପିନ୍ଧି ପଡିଲାଣି। ମତେ ଏମିତି ଲାଗୁଛି ପୁରାତନ ଦିନକୁ ଫେରି ଯିବାନି ତ, ଯେମିତି ମାଙ୍କଡ ଭଳିଆ ଗଛର ସବୁ ଡିଆ ମାରନ୍ତି, ଆଉ କଞ୍ଚା ମାଂସ ଖାଆନ୍ତି, ଗଛର ବକଳ ଫକଳ ପିନ୍ଧନ୍ତି। ମତେ ଲାଗୁଛି ଆମେ କିଛି ଦିନ ପରେ ଆଉ ସେମିତି ହେଇଯିବା। ଆରେ ହଁ ତ। ହଁ ସତ କଥା ତ। ଯଦି ଏମିତି ହବ ତାହେଲେ କଣ କରିବା?